ଗତକାଲି ସନ୍ଧ୍ୟା 6ଟାରେ ଭୁବନେଶ୍ୱରର ରେଲୱେ ଅଡିଟୋରିୟମ୍ଠାରେ କିଛି ମହିଳାମାନଙ୍କୁ ନେଇ ପରିବେଷଣ ହୋଇଛି ନାଟକ ନା ମୁଁ କରିପାରିବି। ସର୍ବପ୍ରଥମେ ଜଣେ ଏସିଡ୍ ପୀଡ଼ିତା ଶ୍ରୀମତୀ ମିନତୀ ପ୍ରଧାନ, ସୁକ୍ରିତା ପଟ୍ଟନାୟକ ଏବଂ ସୁଜାତା ପ୍ରିୟଦର୍ଶିନୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶ୍ରୀମତୀ ମିନତୀ ପ୍ରଧାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ଦେଶାତ୍ମକ ଗୀତ। ଗୀତ ପରିବେଷଣ କରିଥିଲେ ଅରୁଣା ଡ୍ୟାନ୍ସ ଗ୍ରୁପ। କଳାକାରଙ୍କ ଦ୍ୱାରା ଓଡ଼ିଆ ପୁରୁଣା ଗୀତ ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା ଗୀତରେ ଅଭିନୟ କରିଥିଲେ। ଅଭିନୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ପରେ ଆରମ୍ଭ ହୋଇଥିଲା ମହିଳାମାନଙ୍କ ଦ୍ୱାରା ନାଟକ ନା ମୁଁ କରିପାରିବିର ପ୍ରଥମ ଦୃଶ୍ୟ। ଏ ନାଟକରେ ଅଭିନୟ କରିଥିଲେ କେବଳ ମହିଳାମାନେ। ଆଜିର ସମାଜରେ ବଡ଼ ବଡ଼ିଆ ଲୋକମାନେ କିପରି ନିଜର ଅବସର ବିନୋଦନ ପାଇଁ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ ମନ ବଳାଇଥାନ୍ତି, ଆଉ ସେଥିପାଇଁ କେମିତି ଅଡିସନ୍ ଦେଇ ଫିଲ୍ମରେ କଳାକାରମାନଙ୍କୁ ମନୋନୀତ କରାଯାଇଥାଏ ତାହାର ଦୃଶ୍ୟକୁ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ ଏହି ମହିଳାମାନେ। ନାଟକକୁ ମନଭରି ଉପଭୋଗ କରିଥିଲେ ଶହ ଶହ ଦର୍ଶକ। ଶେଷ ସନ୍ଧ୍ୟାର ଆକର୍ଷଣ ପାଲଟିଥିଲା ଏହି ନାଟକଟି। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାଟ୍ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।